ପଇସାରେ ଆପଣ ଖାଦ୍ୟ ସିନା କିଣିଦେବେ, କିନ୍ତୁ ଭୋକ କିଣିପାରିବେ। ପଇସାରେ ଆପଣ ଘଣ୍ଟା କିଣିଦେବେ ସିନା, ସମୟ କିଣିପାରିବେ। ପଇସାରେ ଆପଣ ମେଡିସିନ ସିନା କିଣିଦେବେ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ କିଣିପାରିବେନି। ତେଣୁ ଏସବୁ କିଣିବାକୁ ହେଲେ ଆପଣମାନଙ୍କ ଭିତରେ ସେଇ ମାନସିକତାର ମାନେ ସେଇ ମାନସିକତା ଦରକାର, ଯାହାଫଳରେ କି ଆପଣ ପଇସା ନଥିବ, ବେଡ୍ ନଥିବ, ଖାଦ୍ୟ ନଥିବ, ଭଲ ପାଣି ଆପଣ ପାଉନଥିବେ, କିନ୍ତୁ ତା ଭିତରେ ବି ଆପଣ ଭାଙ୍ଗି ପଡ଼ୁନଥିବେ। ଆପଣ ଜୀବନକୁ ଉପଭୋଗ କରିବା ପାଇଁ ନିଷ୍ପତ୍ତି ନେଇଥିବେ ଏବଂ ଯେଉଁମାନେ ସେତିକି କରିପାରନ୍ତି, ସେମାନଙ୍କର କେବେ ବି ସେମାନେ ସମସ୍ୟା ଭିତରେ ଭାଙ୍ଗି ପଡ଼ନ୍ତିନି। ସେମାନେ ସମସ୍ୟାକୁ ସବୁବେଳେ ଗୋଟେ ଭାବନ୍ତି ଯେ problem is a bend in the road, not end of the road. ସମସ୍ୟା ଆମମାନଙ୍କୁ ଭାଙ୍ଗି ଦେବାକୁ ଆସିନି, ସମସ୍ୟା ଆମ ପାଖକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ ଆସିଛି। ତେଣୁ ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଅଛି, ରହିବ ଏବଂ ଆପଣମାନେ ଯେଉଁମାନେ ଅଛନ୍ତି, ସମସ୍ତ ସଂସ୍କୃତି ପ୍ରେମୀ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ଆପଣମାନଙ୍କୁ ଅନେକ କଥା କହିଥିବେ। କହୁଥିଲେ ସତ୍ୟାନନ୍ଦ ବାବୁ ଯେ ଅନେକ ସମସ୍ୟା କଥା ଆଲୋଚନା ହେଇଛି, ଯେଉଁଟା ହୁଏତ ମୁଁ ଶୁଣିପାରିନି, କିନ୍ତୁ ମୋତେ ସେଇଟା ଲେଖିକି ଦେବେ ଏବଂ ଆମେ ନିଶ୍ଚିତ ଭାବରେ କହିବି ମୁଁ ଯେ ସମସ୍ୟା ନଥିବ ଯଦି କି ପ୍ରଶାସନ? ପ୍ରଶାସନ ଆବଶ୍ୟକତା ହିଁ ନାହିଁ। ତେଣୁ ସମସ୍ୟା ରହିବ। ଆମେ ସମସ୍ୟାକୁ, ଗୋଟେ ସମସ୍ୟା ସମାଧାନ କଲେ ପୁଣି ଆଉ ଗୋଟେ ସମସ୍ୟା ଆସିବ, ଏଇଟା ଲାଗି ରହିବ। ଯେ କୁହାଯାଏ, ଯେଉଁ ଲୋକଟି ମରିଯାଇଛି, ତାର ଯଦି ଆପଣ ଇସିଜି କରିବେ, it is a straight line. ଯିଏ ଜୀବିତ, ତାର ଆଗ ପଛ, ଆଗ ପଛ, ଆଗ ପଛ ହେଇକରି ତାର ଇସିଜି ଫିଗର୍ସ ଗୁଡ଼ିକ ଆସିବ। କହିବାର ଅର୍ଥ ହେଉଛି ଯେ ଜୀବନ ଯେପର୍ଯ୍ୟନ୍ତ ଅଛି, ଜୀବିକା ଯେପର୍ଯ୍ୟନ୍ତ ଆମେ ଜୀବିକା ପଛରେ ଲାଗିଛେ, ସମସ୍ୟା ରହିବ। କିନ୍ତୁ ଆମେ ସମସ୍ୟାକୁ, ସମସ୍ୟା ପାଖରେ ହାର ମାନିବାନି। ସମସ୍ୟା ପାଇଁ ଆମେ ସବୁବେଳେ ନୂଆକିରି ଭାବିବା, ଭିନ୍ନ ଢଙ୍ଗରେ ଭାବିବା ଏବଂ ଭିନ୍ନ ଢଙ୍ଗରେ ଭାବି ପାରିଲେ ଆମେ ସମସ୍ୟା ଭିତରେ ସମାଧାନକୁ ପାଇପାରିବା, ସମସ୍ୟା ଭିତରେ ଆମେ ସମାଧାନକୁ ଦେଖିପାରିବା। ମୁଁ ଆଉ ଥରେ ଏଇ